સર માટી માટી નુહી સે તમાર કોળ મોતે સર જળ જળ નુહી સે તો અમૃત છર સે તો અમૃત છર મોતે સર માટી માટી નુહી સે તમાર કોળ મોતે સર જળ જળ નુહી સે તો અમૃત છર સંસ્કૃતિ પરંપરા ઓ લોકકળાકુ ઉજ્જીવિત કરીવા લક્ષ્ય નહી બાલેશ્વરર અન્યતમ ખ્યાતનામા સામાજિક અનુષ્ઠાન ફામાસ પક્ષરૂ બાલેશ્વર સહર મલ્લિકાસપુર સ્થિત કવિતીર્થ શાંતિકાનંદ ગત 4 તારીખરૂ આરંભ હોઈથિવા સપ્તમ કૈલી પૂજા એવં ઉત્સવ ગુંજન 2017 એવં ટેરાકોટા પ્રશિક્ષણ શિબિર 7 તારીખ દિન ઉદ્યાપિત હોઈ જાય પ્રખ્યાત પ્રસ્તરકળા સ્થાપિત પદ્મ વિભૂષણ ડાક્ટર રઘુનાથ મહાપાત્ર એથી મુખ્ય અતિથિ ભાવે જોગ દે ઉદ્યાપની સંધ્યાર કાર્યક્રમકુ ઉદ્ઘાટન કરવા સહ મહાન ઉત્કળીય સંસ્કૃતિ ઓ પરંપરા સંપર્કરે આલોકપાત કરીથિલે એહિ ટેરાકોટા પ્રશિક્ષણ શિબિર છાત્રછાત્રીંક પાઇ ગુરુત્વ વહન કરીછી એવં સેમાનંક ભીતરે થિબા લોકાયિત પ્રતિભા ઓ સૃજનશીળતાર વિકાશરે એહિ શિબિર સહાયક હોઈપારીછી બોલી સે મતવ્યક્ત કરીથિલે તેવે સૌ મહલરૂ છાત્રછાત્રીંકુ અધિક પ્રેરણા આવશ્યકતા રહીછી બોલી મુખ્ય અતિથિ ડક્ટર મહાપાત્ર કહીથિલે પ્રતિભાશ્રીર મુખ્ય કવિ પ્રશાંત દાસ અન્યતમ અતિથિ ભાવે જોગ દે લુપ્ત કળાર પુનરુદ્ધાર દિગરે ફામાસ્ર એહી નિયારા પ્રયાસકુ ભૂયસી પ્રશંસા કરીથિલે ઉત્કળીય પરંપરારે અનેક ગુરુત્વ વહન કરી આસીથિવા કોઇલી પૂજા એવં પ્રાચીન ટેરાકોટા કળા પ્રતિ છાત્રછાત્રીંક મધ્યરે આગ્રહ સૃષ્ટિ કરીપારીછી બોલી કહીથિલે ડાક્ટર શાંતનુ કુમાર દાસ એથિરે અધ્યક્ષતા કરીથિલે અનુસૂયા નાયક સ્વાગત અભિભાષણ પ્રદાન કરીથિલે ફામાસ્ર સંપાદક દિલીપ કુમાર પરીડા કાર્યક્રમ સંયોજન કરીથિલે એહી અવસરરે મુખ્ય અતિથિ પ્રસ્તરકળા સ્થાપિત પદ્મવિભૂષણ ડાક્ટર રઘુનાથ મહાપાત્ર એવં નયાગડ પ્રાચીન મૂર્તિકા શિલ્પી પવિત્ર મોહન મુદલીંકુ સંવર્ધના પ્રદાન કરાયથિલા શેષરે વિભિન્ન વિદ્યાળયર છાત્રછાત્રીમાને સાંસ્કૃતિક કાર્યક્રમ પરિવેષણ કરીથિલે સર જળ જળ નુહી સે તો અમૃત છર મોતે સર જળ જળ નુહી મોતે સર જળ જળ નુહી સે તો અમૃત છર સે તો અમૃત છર સે તો અમૃત છર સે તો અમૃત છર મોતે સર માટી માટી નુહી સે તમાર કોળ સર જળ જળ નુહી સે તો અમૃત છર સર માટી માટી નુહી સે તમાર કોળ મોતે સર જળ જળ નુહી સે તો અમૃત છર
ସବୁଜ ଶସ୍ୟର କନକ ଆଭା ଶ୍ୟାମଳ ସୁଗନ୍ଧି ଭରି ଯାଏ ମନ ଅନ୍ତରି ଜାଗି ନବୀନ ଆଶା ମୋ ଦେଶ ବିଜୟ ବାନା ଉଡ଼ି ରହୁ ମୋ ଦେଶ ବିଜୟ ବାନା ଉଡ଼ି ରହୁ ଜୀବନ ମରଣି ନାହିଁ ତଟର ମୋ ଦେଶର ମାଟି ମାଟି ନୁହେଁ ସେ ତମାର କୋଳ ମୋ ଦେଶର ଜଳ ଜଳ ନୁହେଁ ସେ ତ ଅମୃତ ଝର ମୋ ଦେଶର ମାଟି ମାଟି ନୁହେଁ ସେ ତମାର କୋଳ ମୋ ଦେଶର ମାଟି ମାଟି ନୁହେଁ ସେ ତମାର କୋଳ ଏଠି ଏଥର ସାତ ବର୍ଷରେ ଏଇଟା କାର୍ଯ୍ୟକ୍ରମ କଲେ ଏଇଟା ଫାମାସ ତରଫରୁ ଟେରାକୋଟା କାର୍ଯ୍ୟକ୍ରମ କରାଯାଏ ତାଙ୍କର ଯେଉଁ ଶିକ୍ଷକ ଅଛନ୍ତି ସେ ଚାରି ଦିନ ଧରି ଏଠି ଗୋଟେ କର୍ମଶାଳାରେ ଯେଉଁ ଆୟୋଜନ କରାଯାଇଥାଏ ଛୋଟ ଛୋଟ ପିଲାମାନେ ତାଙ୍କ ଅଭିଭାବକ ନେଇକି ଆସନ୍ତି ଏଠି ଗୋଟେ ଯେଉଁ ଆମର ଯେଉଁ ପରମ୍ପରା ରହିଛି ସଂସ୍କୃତି ତାକୁ ତା ସହିତ ଏଇଟା ଗୋଟେ ଜଡ଼ିତ ହେଇଛି ଆମ ଯେଉଁ ଟେରାକୋଟା ତେଣୁ ଏଠି ଗୋଟେ କର୍ମଶାଳା ଆୟୋଜନ ହୁଏ ସବୁ ପିଲାମାନେ ଆସନ୍ତି ଏଇ ଛୁଟି ଯେଉଁ ବର୍ତ୍ତମାନ ରହିଛି ସ୍କୁଲ ସକାଳୁ ଛଅରୁ ଆସନ୍ତି ଏଇଟା ତିନି ଚାରି ଘଣ୍ଟା ପ୍ରତ୍ୟେକ ଦିନ ଚାଲେ ଏ ଚାରି ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ ଆଜି ତାର ଆରମ୍ଭ ଉଦ୍ଘାଟନ ଉତ୍ସବ ଥିଲା ଏଇଟା ସେଥିପାଇଁ ଆସିଥିଲେ ପିଲାମାନେ ଏଠି ବହୁତ ଖୁସିରେ ଏ କାର୍ଯ୍ୟକ୍ରମ ସହିତ ମିଶି ଅଭିଭାବକମାନେ ଅଛନ୍ତି ସେମାନେ ସବୁ ଶିଖିବେ ଟେରାକୋଟା ଯେଉଁ କାରିଗରୀ କାମ ସେଇଟା ଶିଖିବେ ଚାରି ଦିନ ଧରି କର୍ମଶାଳା ଆୟୋଜନ କରାଯାଇଛି ଏଇଟା ଆପାତତଃ ଆମେ ଦୀର୍ଘ ସାତ ବର୍ଷ ଧରି କରିଆସୁଛୁ ଏଇଟା ଚାରି ଦିନ ଧରି ଚାଲିବ ଆଜି ତାର ଉଦ୍ଘାଟନ ଉତ୍ସବ ହେଲା ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ମ୍ୟୁନିସିପାଲିଟିର ନଗରପାଳ ଆଲୋକ ବାବାକୁ ଉଦ୍ଘାଟିତ କଲେ ଏବଂ ଉଦ୍ଘାଟନ ସମୟରେ ଆମେ ସବୁବେଳେ ନିହାତି ଏହା ହିଁ ଗ୍ରହଣ କରୁ ଯେ ଗୋଟେ ଶିଳ୍ପୀ ମଧ୍ୟ ରହିବା ଆବଶ୍ୟକ ଆଜି ଯେଉଁ ଶିଳ୍ପୀ ଜଣକ ମଧ୍ୟ ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ ସେ ଲଳିତ କଳା ଏକାଡେମୀ ପୁରସ୍କାର ପ୍ରାପ୍ତ ଏବଂ ରାଜ୍ୟ ସରକାରଙ୍କର ପୁରସ୍କାର ପ୍ରାପ୍ତ ଶ୍ରୀଯୁକ୍ତ ଦେବେନ୍ଦ୍ର ଖଟୁଆ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆର୍ଟ ଏବଂ କଲଚର ଇଏ ହେଉଛି ମଣିଷର ଗୋଟେ ଆଧ୍ୟାତ୍ମିକ ଭାବନାର ପରିପୂରକ ମଣିଷ ଯେବେଠୁ ଚେତନାଗ୍ରସ୍ତ ହୋଇଛି ସେବେଠୁ ନିହାତି ତା ମଧ୍ୟରେ ଗୋଟେ କଳା ସୃଷ୍ଟି ହୋଇଛି ଏହାକୁ କେବେ କେହି ମନା କରିପାରିବେନି ସମସ୍ତ ରିଲିଜିଅନ୍ ଭିତରେ ସମସ୍ତ ଜାତି ଭିତରେ ସମସ୍ତ ବର୍ଗ ଭିତରେ କଳାର ଏକ ସଂକ୍ଷିପ୍ତ ପରିଚୟ ଅଛି ଯେଉଁ ପିଲାମାନେ ବାଲେଶ୍ୱରରେ ରହୁଛନ୍ତି ବାଲେଶ୍ୱର ପ୍ରକୃତରେ ଆମେ ଯାହା କହୁଛେ ସଂସ୍କୃତି ବା କଳାର ସମ୍ପନ୍ନ ବା ସାହିତ୍ୟର ସମ୍ପନ୍ନ ତାକୁ ଗୋଟେ ନୂଆ ଜେନେରେସନ୍ ପାଖରେ ପହଞ୍ଚାଇବାର ଆଭିମୁଖ୍ୟଟା ଆମେ ନେଇଛୁ ଯିଏ ଗୋଟେ ଜେନେରେସନ୍ ଥିଲା ଯେଉଁଠି ଫକୀରମୋହନ ସେନାପତିଙ୍କ ସମୟରେ ସାହିତ୍ୟ ସୃଷ୍ଟି ହେଉଥିବା ଉଦୟ ଜେନାଙ୍କ ସମୟରେ କଳାର ସୃଷ୍ଟି ହୋଇଥିଲା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କଳାକୁ ବିକଶିତ କରିବା ପାଇଁ ଯେଉଁ ମୌଳିକ ଆଧାର ଥିଲା ସେ ଆଧାରକୁ ଆମେ ଗ୍ରହଣ କରୁଛୁ ଏବଂ ଗ୍ରହଣ କରିବା ଫଳରେ ଶାନ୍ତି କାନନରେ ହିଁ ଆମେ ଏଇଥିପାଇଁ କରୁଛୁ ଯେ ପ୍ରକୃତରେ ସାହିତ୍ୟ ଏବଂ ଭାଷାର ଯେଉଁ ବିପ୍ଳବର ଗୋଟେ ଅନ୍ୟାନ୍ୟ ସନ୍ତକ ହେଉଛି ଏ ଶାନ୍ତି କାନନ ଏବଂ ଏଠି ପିଲାମାନଙ୍କୁ ସବୁ ପ୍ରକାର ଜ୍ଞାନ ଆମର ଦିଆଯାଉଛି ପ୍ରତ୍ୟେକ ଦିନ ଆମେ କିଛି ସାହିତ୍ୟ ଭିତରେ ଗୋଟେ ଭାଲ୍ୟୁଏସନ୍ ଟକ୍ ଦେଉଛୁ ସ୍ୱାସ୍ଥ୍ୟ ବିଷୟରେ ଦେବୁ ବାଲେଶ୍ୱରର କଳା ବିଷୟରେ ଦେବୁ ବାଲେଶ୍ୱରର ସଂସ୍କୃତି ବିଷୟରେ ଦେବୁ ଚାରିଦିନର ବିଭିନ୍ନ ଦିଗରେ ଗୋଟେ ଗୋଟେ 10-15 ମିନିଟ୍ ସେମାନଙ୍କୁ ଗୋଟେ ଇନଫର୍ମେସନ୍ସ ଦିଆଯିବ ବା ତାଙ୍କୁ ଗୋଟେ ଯେଉଁ ଆଭିମୁଖ୍ୟ ନେଇକରି ଏଇଟା କରାଯାଉଛି ସେ ଆଭିମୁଖ୍ୟର ତା'ର ଯେଉଁ ମୌଳିକ ଉପାଦାନ ତାଙ୍କୁ ସୂଚିତ କରି ଦିଆଯାଏ ଦ୍ୱିତୀୟ କଥା ହେଉଛି ଯେ ଯାହା ବି ଆଭିମୁଖ୍ୟ ହେଉ ଆଭିମୁଖ୍ୟ ଏହା ହେଉଛି ଯେ ପିଲାମାନଙ୍କ ଭିତରେ ସୃଜନଶୀଳତା ଏବଂ ତାଙ୍କର ଶିଳ୍ପୀର ଭାବନା ଯାହାମାନଙ୍କ ପାଖରେ ଥିବ ସେମାନେ ରାଜ୍ୟସ୍ତରକୁ ଯାଆନ୍ତୁ ଏବଂ ଖାଲି ଏହି ସଂସ୍ଥା ନୁହଁ ବାଲେଶ୍ୱରର ଗୋଟେ ନାଁକୁ ମଧ୍ୟ ବିକଶିତ କରିବାରେ ସେମାନେ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ଗୋଟେ ମୌଳିକ ପ୍ରେରଣା ଭାବରେ ଆମେ ଏ ଉତ୍ସବ କରୁଛୁ ଏ ଉତ୍ସବ ଭିତରେ ଯେଉଁ ବାଲେଶ୍ୱର ଜନସାଧାରଣ ଏବଂ ବାଲେଶ୍ୱର ମିଡ଼ିଆ ପର୍ସନ୍ସ ଏବଂ ବାଲେଶ୍ୱର ବୁଦ୍ଧିଜୀବୀମାନେ ଯେଉଁ ଆକୁଣ୍ଠ ସମର୍ଥନ ଜ୍ଞାପନ କରୁଛନ୍ତି ସେଇଟା ଆମକୁ ଆହୁରି ଉତ୍ସାହ ପ୍ରଦାନ କରୁଛି ଏହାକୁ ଆହୁରି ବଳିଷ୍ଠ କରିବା ପାଇଁ ଧନ୍ୟବାଦ ଅଲେଖ ସାହୁ ମୁଁ ଏଠାରେ ଟ୍ରେନିଂ ନେଇଥିଲି ଭୁବନେଶ୍ୱରରୁ ତାପରେ ବାଙ୍ଗଲୋରରେ ଏହାର ଆହୁରି ହାୟର କୋର୍ସଟା କରିଥିଲି ଆକ୍ଚୁଆଲି ମୁଁ ଏଇଠିକାର ପିଲା
ଏଇ ଆପଣଙ୍କର ଏଇଠି ନଲମଗଞ୍ଜର ପିଲା ମୁଁ ଏଠିକାର। ଦୀର୍ଘ ବର୍ଷ ହେଲା ମୁଁ ଏଠି 24-25 ବର୍ଷ ହେଲା ଏଇଠି ମୁଁ କାମ କରିଆସୁଛି। ଆଉ ଏଠିକାର ପରିବେଶ ଆମର ଯେଉଁ 7 ବର୍ଷ ହେଲା ଆମେ ଏଠି ପିଲାମାନଙ୍କୁ ଶିକ୍ଷା ଦେଉଛେ, ପିଲାମାନେ ଏଇସବୁ ଆର୍ଟ ପ୍ରତି ଦୂରେଇ ଯାଉଛନ୍ତି। ତ ପିଲାମାନଙ୍କୁ ଏଇ ଯେଉଁ ସମରକ୍ଷମ ମାଧ୍ୟମରେ ଆମେ ଚାହୁଁଛେ ପିଲାଙ୍କୁ ଆକୃଷ୍ଟ କରାଉଛେ ଏବଂ ସେମାନେ ଆହୁରି କେମିତି ଭଲ କରିପାରିବେ ସେ ହିଁ ଆମେ ଆଶା କରୁଛେ। ୟାର ଫ୍ୟୁଚର କହିଲେ ଦେଖନ୍ତୁ, ଏଇଟା ହେଉଛି ଗୋଟେ କଳା, ପେଣ୍ଟିଂ କରିବା ଯେମିତି ଗୋଟେ କଳା, ଇଏ ମଧ୍ୟ ହେଉଛି ଗୋଟେ ପ୍ରକାର କଳା। ତ ଫ୍ୟୁଚର ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବା ସେଇଟା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ନିଶ୍ଚିତ ଭାବରେ ମୁଁ ମଧ୍ୟ ଗୋଟେ ନ୍ୟାସନାଲ୍ ଲେଭେଲ୍ରେ, ମୁଁ ଏଇଭଳି ଗୋଟେ ନ୍ୟାସନାଲ୍ ଲେଭେଲ୍ରେ ଏଇଭଳି ଜଣେ। ଆପଣଙ୍କର ସେଣ୍ଟ ଆର୍ଟ କହିଲେ ଯଦି ଲୋକ କେହି ବୁଝିନଥିଲା, କିନ୍ତୁ ସୁଦର୍ଶନ ପଟ୍ଟନାୟକ ଆସିଲା ପରେ ସେଣ୍ଟ ଆର୍ଟଟା ଓଡ଼ିଶାର ବହୁତ ଡେଭଲପ୍ କରିଗଲା। ପିଲାମାନଙ୍କୁ ପ୍ରତ୍ୟେକ ଦିନ ତାଙ୍କର ଡେମୋ ଦିଆହେଉଛି ଏବଂ ତାର ନୂଆ ନୂଆ ମଡେଲ ମଧ୍ୟ ତିଆରି କରାହେଉଛି। ଆଜି ଗଣେଶଙ୍କ ଉପରେ ଥିଲା, କାଲି ପଟର ହୁଇଲ୍ ଉପରେ ଆମେ ପିଲାଙ୍କୁ ଶିକ୍ଷା ଦେବା।